ଆଗକୁ ଆସୁଛି T20 ୱାର୍ଲଡ କପ୍। ସ୍କ୍ୱାଡ୍ କିଭଳି ହେବ, କେଉଁ ପ୍ଲେୟାରକୁ ନେବେ, କାହାକୁ ବାହାର କରିବେ, ସବୁ ଭିଡ଼ିଓରେ କହିବି। ରୋହିତ କ୍ରିକ୍ ଟାଇମ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ। ଆଜି ଆମେ ଜାଣିବା କି କିଭଳି ଭାବରେ T20 ୱାର୍ଲଡକୁ କାହାକୁ କ୍ୟାପ୍ଟେନ୍ ରଖାଯାଇଛି, କାହାକୁ ଭାଇସ୍ କ୍ୟାପ୍ଟେନ୍ ରଖାଯାଇଛି, କେବଳ କେଉଁ ପ୍ଲେୟାରକୁ ରଖିଲେ ଆପଣ ଯେଉଁ ଟିମ୍ ଜିତିପାରିବ ସେଇଭଳି ଭାବରେ ଜାଣିବାକୁ ଚାହୁଁଛନ୍ତି। ପ୍ରଥମେ ଆସୁଛନ୍ତି ଯିଏକି ଶୁଭମ ଗିଲ୍, ତାପରେ ରୋହିତ ଶର୍ମା ରହିବେ, ୟଶସ୍ୱୀ ଜୟସ୍ୱାଲ, ଇଏ ଓପନିଂ 3 ଜଣ ରହିବେ। ତାଙ୍କ ଭିତରେ 3 ଜଣ ପ୍ଲେୟାର ରହିପାରନ୍ତି ଏବଂ ଏହି ପ୍ଲେୟାରଙ୍କୁ ନେଇକି, କାରଣ ସମସ୍ତେ ଭଲ ଫର୍ମରେ ଅଛନ୍ତି। ରୋହିତ ଶର୍ମା, ଶୁଭମ ଗିଲ୍, ୟଶସ୍ୱୀ ଜୟସ୍ୱାଲ ସମସ୍ତେ ଭଲ ଫର୍ମରେ ଅଛନ୍ତି। ଏଇମାନେ ପ୍ରଥମେ T20 ୱାର୍ଲଡ କପ୍ରେ ନିଶ୍ଚିତ ଭାବରେ 15 ଜଣ ଦଳରେ ସ୍ଥାନ ପାଇବେ ନିଶ୍ଚିତ, କାରଣ ଏମାନଙ୍କ ପରଫର୍ମାନ୍ସ ବହୁତ ବଢ଼ିଆ ଏବଂ ଆଗକୁ ମଧ୍ୟ ଏମାନେ ଭଲ ପ୍ରଦର୍ଶନ କରିଚାଲିଛନ୍ତି। ସାଉଥ୍ ଆଫ୍ରିକାରେ ଏଗନେଷ୍ଟରେ ବହୁତ ଭଲ ପ୍ରଦର୍ଶନ କରିଛନ୍ତି ଏବଂ ତାଙ୍କର ଏକ ଜାଣିବା ସୂର୍ଯ୍ୟକୁମାର ୟାଦବ, ବିରାଟ କୋହଲି, ରିଙ୍କୁ ସିଂ, ବିରାଟ କୋହଲି, ସୂର୍ଯ୍ୟକୁମାର ୟାଦବ, ରିଙ୍କୁ, ଏମାନଙ୍କୁ ଆପଣ ଯଦି ଦେଖିବାକୁ ଚାହୁଁଛନ୍ତି ପ୍ଲିଜ୍ ରିଙ୍କୁ ସିଂ ପସନ୍ଦ କରୁଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରିଦେବେ। ବିରାଟ କୋହଲି କାଫି ଭଲ ଫର୍ମରେ ଅଛନ୍ତି। ସୂର୍ଯ୍ୟକୁମାର T20 ମ୍ୟାଚେସ୍ ହେବ, ସୂର୍ଯ୍ୟକୁମାର ଦେଖାଯିବ, ତା ଆପଣ ଭାବିପାରନ୍ତି। ନିଶ୍ଚିତ ଭାବରେ ସୂର୍ଯ୍ୟକୁମାର ୟାଦବ ଏହି ଟିମ୍ରେ ରହିବେ ଏବଂ ତା ଯୋଗୁଁ ଆସୁଛନ୍ତି ରିଙ୍କୁ ସିଂ, ବିରାଟ କୋହଲି, ସମସ୍ତେ ଏହି ପ୍ଲେୟାର 15 ଟିମ୍ରେ ରହିବେ, କାରଣ ଆଗକୁ ଆସୁଛି ବହୁତ ବଡ଼ ଇଭେଣ୍ଟ। ତେଣୁ ନିହାତି ଏ ମ୍ୟାଚ୍ ଜିତିବାକୁ ନିହାତି ଦରକାର। ଏବଂ ତାପରେ ଆସୁଛନ୍ତି KL ରାହୁଲ, ହାର୍ଦ୍ଦିକ ପାଣ୍ଡ୍ୟା, ଅକ୍ଷର ପଟେଲ। ଆପଣ ଜାଣିଛନ୍ତି ଏଠି ଅକ୍ଷର ମୁଁ କାହିଁକି ନିଆଯାଇଛି, କାରଣ ଅକ୍ଷର ପଟେଲ ଯେଉଁଭଳିଆ ଭାବରେ ବୋଲିଂ, ବ୍ୟାଟିଂ, ଫିଲ୍ଡିଂ ସବୁଥିରେ ଭଲ ପ୍ରଦର୍ଶନ ରଖିଲେ, ସେଥିପାଇଁ। ତାପରେ ଆସୁଛନ୍ତି କି କୁଲଦୀପ ଯାଦବ, ବିଷ୍ଣୁ, ବୁମରା। ନିଶ୍ଚିତ ଭାବରେ କୁଲଦୀପ ଯାଦବ, ଚାଇନାମ୍ୟାନ୍ ଭଲ ପ୍ରଦର୍ଶନ କରିଚାଲିଛନ୍ତି ଏବଂ ତାପରେ ବିଷ୍ଣୁ ଯିଏକି T20 ୱାର୍ଲଡ କପ୍ରେ ଏଥର ଭଲ ପ୍ରଦର୍ଶନ କରିଥିଲେ, ଏବେ ଭଲ ପ୍ରଦର୍ଶନ କରିବେ ମଧ୍ୟ। ଆଉ ତାପରେ ରହୁଛନ୍ତି ବୁମରା ବହୁତ ବଡ଼ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ସେ ନିଶ୍ଚିତ ରହିବେ। ତାପରେ ଆସୁଛନ୍ତି ସିରାଜ, ଅର୍ଷଦୀପ, ଶମି, ଇଏ 3 ଜଣ ପ୍ଲେୟାର ନିଶ୍ଚିତ ରହିବେ ଟିମ୍ରେ, କାରଣ ବିଶ୍ୱକପ୍ T20 ଏହି ପ୍ଲେୟାରଙ୍କୁ ହିଁ ଜିତିବା ସହାୟକ ହେବ। ଏବଂ ମହମ୍ମଦ ଶମିଙ୍କୁ ଯଦି ଭଲ ପାଆନ୍ତି ତାହେଲେ ନିଶ୍ଚିତ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦେବେ, ଭିଡ଼ିଓ ବହୁ ମାତ୍ରାରେ ସେୟାର କରି ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରିଦେବେ।